ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା କାଠ ଚୁଲିରେ ଚିକେନ୍ ତରକାରୀ। ଏବେ ଚିକେନରେ ଫାଳେ ଲେମ୍ବୁ ଦେବା, ସେଥିରେ ଜିରା ଗୁଣ୍ଡ, ଚିକେନ୍ ମସଲା, କାଶ୍ମୀରୀ ଲଙ୍କା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଚିକେନକୁ ଗୋଳେଇ ନେବା। ଏବେ 15-20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚୁଲିରେ ଆମେ ନିଆଁ ଜଳେଇ କରେଇ ବସେଇ ନେବା। କରେଇ ଗରମ ହେଲା ପରେ ସୋରିଷ ତେଲ ଦେବା, ସେଥିରେ ଆଳୁକୁ ଆମେ ଫ୍ରାଏ କରିନେବା। ସେଥିରେ ଗୋଟା ଗରମ ମସଲା ଦେବା, କଞ୍ଚା ଲଙ୍କା ଦେବା, ତେଜପତ୍ର ଦେବା, କଟା ହେଇଥିବା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜି ନେବା। ପିଆଜ ଏବେ ଭାଜି ହେଇଯାଇଛି। ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇ ମସଲାକୁ ଭଲ ଭାବରେ ଆମେ କଷି ନେବା। ମସଲା ଏବେ କଷି ହେଇଯାଇଛି। ସେଥିରେ ଟମାଟୋ ପିଉରିକୁ ଦେଇଦେବା, ଗୋଳେଇ ହେଇଥିବା ଚିକେନକୁ ଦେଇଦେବା। ସେଥିରେ ଲୁଣ ଦେଇକି, ଆଳୁ ଦେଇକି ଚିକେନକୁ ଭଲ ଭାବରେ କଷି ନେବା। ଏବେ ଘୋଡ଼ାଣ ଘୋଡ଼େଇ ଦେବା, 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚିକେନ କଷି ହେଇଯାଇଛି। ସେଥିରେ ପାଣି ଦେଇଦେବା, କିଛି ସମୟ ଫୁଟେଇ ଦେବା। ଏବେ ରେଡ଼ି ହେଇଯାଇଛି କାଠ ଚୁଲି ଚିକେନ ତରକାରୀ।